ବିଗ୍ ବ୍ରେକିଂ କୁ ସ୍ୱାଗତ କରୁଛି ମୁଁ ନିବେଦିତା। ଦର୍ଶକ ବନ୍ଧୁ ଆପଣ ଦେଖିପାରୁଥିବେ କମେଣ୍ଟ ମାରିଲେ ଗୋଡ଼ ଧରିଲେ। ଆପଣ ଭାବୁଥିବେ ଏ କଥା କ'ଣ ଯେ କମେଣ୍ଟ ମାରିଲେ ଆଉ ଗୋଡ଼ କ'ଣ ପାଇଁ ଧରିଲେ। ତେବେ ଏ କଥା ଆମେ ଏଥିପାଇଁ କହୁଛୁ, ଏ ଯେଉଁ ଚିତ୍ର ଗୋଟେ ସାମ୍ନାକୁ ଆସିଛି, ଚିତ୍ର ସାମ୍ନାକୁ ଆସୁଛି କଟକ ଆଠଗଡ଼ ତିଗିରିଆ ଅଞ୍ଚଳରୁ, ଯେଉଁଠାରେ କି ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ। ଜଣେ ଯୁବକ ରହିଛନ୍ତି, ଜଣେ କଲେଜ ଡ୍ରେସ୍ ପିନ୍ଧା ଯୁବତୀ ମଧ୍ୟ ରହିଛନ୍ତି, ଏବଂ ଯୁବକ ଜଣକ ତାଙ୍କୁ କ୍ଷମା ମାଗୁଛନ୍ତି, ଅର୍ଥାତ୍ ନଇ କରି ତାଙ୍କ ଗୋଡ଼ ଧରୁଥିବାର ଚିତ୍ର ମଧ୍ୟ ଆପଣମାନେ ଦେଖୁଥିବେ। ଏ ଚିତ୍ର ସେତେବେଳେ ସାମ୍ନାକୁ ଆସୁଛି ଯେ କୁହାଯାଉଛି ଯେ ଯୁବତୀ ଜଣଙ୍କୁ ବାରମ୍ବାର ଏ ଯୁବକ ଜଣଙ୍କ ପିଛା କରୁଥିଲେ, ପୂର୍ବରୁ ନଜର ରଖୁଥିଲେ ଏବଂ ତାଙ୍କୁ କମେଣ୍ଟ ମାରୁଥିଲେ। କିଛି ଦିନ ଧରି ଯୁବତୀ ଜଣଙ୍କ ଏହାକୁ ଦେଖି ଆସୁଥିଲେ ଏବଂ ଘର ଲୋକଙ୍କୁ ମଧ୍ୟ ନିଶ୍ଚୟ ଅଭିଯୋଗ କରିଥିଲେ ଏବଂ ଘର ଲୋକ ଏହା ସହିତ ପୋଲିସ ମଧ୍ୟ ଜଣେ ପୋଲିସ ପୋଷାକରେ ଜଣେ ବ୍ୟକ୍ତି ଜଣକ ମଧ୍ୟ ରହିଛନ୍ତି, ଏହା ସହିତ ଦୁଇ ଜଣ ଯୁବକ ଯୁବତୀ ରହିଛନ୍ତି, ଏହା ସହିତ ଯୁବକ ଜଣକ ମଧ୍ୟ ଜଣେ ବ୍ଲାକ୍ ସାର୍ଟ ପିନ୍ଧିଛନ୍ତି। ଆପଣମାନେ ସଦାସଳଖ ସ୍କ୍ରିନ୍ରେ ଯାହା ଭିଜୁଆଲ୍ ଦେଖିପାରୁଥିବେ, ଯୁବକ ଜଣକ ଯୁବତୀଙ୍କୁ ଆଉ ଜଣେ ତାଙ୍କୁ ପଛଆଡ଼ୁ ପ୍ରେସରାଇଜ୍ କରୁଛନ୍ତି ଏବଂ ସେ ଗୋଡ଼ ଧରି ଭୁଲ ମାଗୁଛନ୍ତି। ଆଉ ଏଇଥିପାଇଁ ଭୁଲ ମାଗୁଛନ୍ତି ଯେହେତୁ ସେ ଯୁବତୀ ଜଣକୁ କମେଣ୍ଟ ମାରୁଥିଲେ। ରୋଡ୍ ରୋମିଓ ଆପଣ ପୂର୍ବରୁ ଅନେକ ବାର ଦେଖିଥିବେ, ବିଭିନ୍ନ ସମୟରେ ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ କଥା କହିବା, କମେଣ୍ଟ ମାରିବା କଥା କହିବା, ଏଭଳି ଅନେକ ଘଟଣା ଆମେ ଆପଣଙ୍କୁ ଦେଖାଇଛୁ। ଆଉ ସବୁ କ୍ଷେତ୍ରରେ ଯେ ବିଭିନ୍ନ ସମୟରେ ଖସି ଯାଆନ୍ତି ଯୁବକ ଯିଏ କମେଣ୍ଟ ମାରନ୍ତି, କିନ୍ତୁ କିଛି ସମୟରେ ଯିଏ ଧରା ପଡ଼ନ୍ତି ଏବଂ ସେଠାରେ ନିର୍ଧୁମ ଛେଚା ଖାଆନ୍ତି ଏବଂ ପୋଲିସର ଜିମା ଦିଆଯାଏ। ତେବେ ଏପରି ଗୋଟିଏ ପରେ ଗୋଟିଏ ଘଟଣା କାହିଁକି ଆସୁଛି? ଯେଉଁ ଯୁବକମାନେ ରହିଛନ୍ତି, ଯେଉଁ ଯୁବପିଢ଼ି ରହିଛନ୍ତି, ତାଙ୍କ ଭିତରେ କାହିଁକି ସେ ସମ୍ବେଦନଶୀଳତା ଆସୁନି? କାହିଁକି ଏଭଳି ଚିତ୍ର ସାମ୍ନାକୁ ଆସୁଛି? ଅଧିକ ଆଲୋଚନା କରିବା ଆମ ସହିତ ଜୟଶ୍ରୀ ମହାପାତ୍ର ସମାଜସେବୀ ଆମ ସହିତ ଯୋଡ଼ିଯାଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି ଏବଂ ଆପଣ ଯେଉଁ ଚିତ୍ର ଦେଖୁଥିଲେ, ଏ ଚିତ୍ର ହେଉଛି କଟକ ଆଠଗଡ଼ ତିଗିରିଆ ଅଞ୍ଚଳର, ଯେଉଁ ଚିତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଫେସବୁକ୍ରେ ଘୁରି ବୁଲୁଛି। ତେବେ ଏଇସବୁ ଚିତ୍ର ଦେଖିଲେ ପ୍ରଶ୍ନ ଆସୁଛି ଯେ କାହିଁକି ଯୁବକଙ୍କ ମଧ୍ୟରେ ସେତିକି ସମ୍ବେଦନଶୀଳତା ରହୁନି? କାହିଁକି ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି? ଆପଣ କିଭଳି ଦେଖନ୍ତି ଏସବୁ ଘଟଣାକୁ? ଦେଖନ୍ତୁ, ଏ ପୁଅ ଝିଅକୁ କମେଣ୍ଟ ମାରିବାଟା ଆଜି ଦିନର କଥା ନୁହଁ, ଇଏ ଆବାହମାନ କାଳରୁ ହଉଛି। କମେଣ୍ଟ ମାରିଦବା ଦେଇକି ପଳେଇବା, ହୁସିଲରେ ମାରିଦବା, ଆଖିରେ ମାରିଦବା, ଏଟା ତ ଆପଣ ବି ଝିଅ ଜାଣିଥିବେ, ଏଇଟା ଗୋଟେ କମନ୍ ଥିଙ୍ଗ। କିନ୍ତୁ ଇଏ କମେଣ୍ଟ ମାରିକି ପୁଣି ଗୋଡ଼ ଧରିବା, ତାମାନେ ସେ କୋଉ କିଭଳିଆ କମେଣ୍ଟ ମାରିଛି ଯୋଉଥିରେ ଗୋଡ଼ ଧରିବାକୁ ପଡିଛି ତାକୁ? ଏଇଟା ଗଇଁଠା ମାରିକି ବିଷ୍ଣୁ କଲା ଭଳିଆ ହେଇଛି। ଗୋଟେ ଲେଡିକୁ ଆପଣ ଜଣକୁ ଗଇଁଠା ମାରିବେ, ତାପରେ ବିଷ୍ଣୁ କରିବା ଯାହା, ଏ କମେଣ୍ଟ ମାରିକି ଗୋଡ ଧରିବା ସେଇଆ? ଆଜିକା ଡେଟରେ ଝିଅମାନେ ଯେତେବେଳେ ଏତେ ଆଗକୁ ବଢିଲେଣି, ସେତେବେଳେ ଝିଅମାନେ ଘରୁ ବେଶୀ ବାହାରୁ ନଥିଲେ, ବାହାରିଲେ ତାଙ୍କ ଡର ଭୟ ଥିଲା, ପୁଅମାନଙ୍କୁ ସ୍କୋପ ମିଳୁଥିଲା, ଝିଅମାନେ ବି ତାକୁ ଆଗକୁ ଆଣିପାରୁନଥିଲେ, କିନ୍ତୁ କମେଣ୍ଟ ମାରୁଥିଲେ। ଏବେ ଝିଅମାନେ ଯେହେତୁ ଆଡଭାନ୍ସ ହେଲେଣି, କଥାଟି ଆଗକୁ ଆସୁଛି କି ଆପଣ ଯାହା ଭିଜୁଆଲ ଦେଖୁଛନ୍ତି, ମୁଁ ତ ଦେଖିପାରୁନି, କିନ୍ତୁ ଭିଜୁଆଲରେ ଯାହା ଆସୁଛି, ଏମିତି କମେଣ୍ଟ ମାରିବା ପୂର୍ବରୁ ସେମାନେ ଭାବିବା କଥା ଯେ ଆମ ଘରେ ବି ଆମର ମା ଅଛି, ଭଉଣୀ ଅଛି, ସମସ୍ତେ ଅଛନ୍ତି, ତା ଦେହରେ ଆମେ କାହିଁକି କମେଣ୍ଟଟା ମାରିବା? ତାକୁ କଣ ପାଇଁ ମାରିବା କମେଣ୍ଟ? ତ ସେ ଜିନିଷ ଗୁଡିକ ତାଙ୍କ ଭିତରେ ଚେତନ ପଶୁନି। ଆଉ ଯେତେବେଳେ ସେ କନସିୟସ ହେଇଯାଇଛନ୍ତି, ଗୋଡ ଧରି ଦେଇଛନ୍ତି, କେତେ ଏସବୁ ଦୃଷ୍ଟିରେ ଏଗୁଡା ପାଇଁ ବି ନ୍ୟାୟ ଅଛି, ମାନେ ଏହା ପାଇଁ ବି ପ୍ରଚୁର ଦଣ୍ଡ ଦବା ଦରକାର। ମୁଁ ଜାଣିନି, ଏ ତ ଆପଣ ବ୍ୟୋମକେଶ ବାବୁଙ୍କୁ ଡାକିଛନ୍ତି, ଆଉ ବ୍ୟୋମକେଶ ବାବୁ ତ ପୁଲିସ କମିଶନର ହେଡ୍, ସେ କଣ କହିବେ କଣ ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ କମେଣ୍ଟ ମାରିବାଟା ଯେ ଗୋଟେ ଖରାପ କଥା, ଏଇଟା ଅପାତତା ଜାଣିବା ପାଇଁ କିଛି ଗୋଟେ ଏଇଭଳିଆ ବନ୍ଦୋବସ୍ତ ହବା କଥା ଯୋଉଥିରେ କି ହବ ଆଇଦର ଏଇଟା ନହେଲେ ନାହିଁ, ସେମାନଙ୍କର କଣ ସେମିତି ଥିବ ଯୋଉଥିରେ କି ସେ ଝିଅଟିକୁ ଦେଖିକି ଝିଅମାନେ ବି ଅଶ୍ଳୀଳତାର ଏଭଳିଆ ସ୍ତରକୁ ଯାଉଛନ୍ତି ଯୋଉଥିରେ କି ଲୋକ କମେଣ୍ଟ ମାରୁଛନ୍ତି? ଆପଣ ଦେଖନ୍ତୁ, ଯେତେବେଳେ ଝିଅମାନେ ବି କମେଣ୍ଟ ମାରୁନାହାନ୍ତି କି? ଝିଅମାନେ ବହୁତ କମେଣ୍ଟ ମାରୁଛନ୍ତି। ମ୍ୟାଡାମ୍, ଆପଣ ଯେ ଚିତ୍ର ଦେଖୁଛନ୍ତି, ଏଇ ଯୋଉ ଯୁବତୀ ଦୁଇ ଜଣ ରହିଛନ୍ତି ଏବଂ ଯେଉଁ ଯୁବତୀଙ୍କୁ ଆମେ ସ୍କ୍ରିନ୍ରେ ଦେଖୁଛନ୍ତି, ସେ ଯୁବତୀ ଜଣଙ୍କ କଲେଜ ୟୁନିଫର୍ମରେ ଅଛନ୍ତି। ଆପଣ ଯେହେତୁ କହିଲେ ଯେ ଯୋଉ ଯୁବତୀମାନେ ରହିଛନ୍ତି ତାଙ୍କ ଭିତରେ ପୋଷାକରେ ଯେଭଳି ଭାବେ ତାଙ୍କ ପୋଷାକ ପରିଧାନ କରିବା କଥା, ଆଉ ଏବଂ ସେମାନେ ମଧ୍ୟ ସେଇଭଳି ରହୁନାହାନ୍ତି ଯୋଉଥିପାଇଁ କମେଣ୍ଟର ଶିକାର ହେଉଛନ୍ତି, ଏଠି ଯୋଉ ଚିତ୍ର ସାମ୍ନାକୁ ଆସିଛି, ଏଠି ଯୁବତୀ ଜଣଙ୍କ କଲେଜ ୟୁନିଫର୍ମରେ ଅଛନ୍ତି। ମ୍ୟାଡାମ୍, ତାଙ୍କ ସାଙ୍ଗେ କଣ ଥିବ କି ଜାଣିନି, ମୁଁ ଜାଣିନି, କିନ୍ତୁ କମେଣ୍ଟ ମାରିବାଟା ଏତେ ମାନେ ସବୁବେଳେ ସବୁ କ୍ଷେତ୍ରରେ ହଉଛି, ଅଦ୍ୟାବଧି ବି ହଉଛି। ସେ ମୁଁ ବୁଝିପାରୁନି, ଗୋଟେ ବେଳ ଥିଲା ଯେତେବେଳେ ଝିଅମାନେ ଆଡଭାନ୍ସ ନଥିଲେ, ଏବେ ତ ଝିଅମାନେ ବହୁତ ଆଡଭାନ୍ସ ହେଲେଣି, ଆଉ ସେ ଗୋଡ ଧରିବାକୁ ଯାଇଛି ଏଇଥିପାଇଁ କି ବୋଧେ, ଯେଉଁଥିପାଇଁ ସେ କମେଣ୍ଟ ମାରିଲା ବେଳକୁ ସେ ତାକୁ ମାନେ ଦେଖିଛି କି ଡରି ଯାଇଛି, ଯେଉଁଥିପାଇଁ କି ତାକୁ ଇଏ କରିଛି, କାହିଁକି ନା ଝିଅମାନେ ଆଜିକାଲି ଦବିବାର ଅବସ୍ଥାରେ ନାହାନ୍ତି, ନହେଲେ କଥା ଆପଣଙ୍କ ପାଖକୁ ଆସିନଥାନ୍ତା, ଏକଥା ଭିଜୁଆଲ ହେଇନଥାନ୍ତା। ଝିଅମାନେ ଯଦି ଆଗ ଭଳିଆ ସେମିତି ନିରବ ରହୁଥାନ୍ତେ ତାହେଲେ ଭଲ ହେଇଛି। ମୁଁ ତ ସେ ଝିଅକୁ ଧନ୍ୟବାଦ ଦେବି ଯିଏକି ଏ କଥାକୁ ସମସ୍ତଙ୍କ ଲୋକଲୋଚନକୁ ଆଣିଛି, ତା ଦେହରେ ଅନ୍ୟମାନେ ଡରିବେ କମେଣ୍ଟ ଦେବା ପାଇଁ, ଯଦି କେହି କମେଣ୍ଟ ଦବାର ଶେଷ ପରିଣତି କଣ
ଗୋଟେ ଝିଅଟାକୁ ତୁ କମେଣ୍ଟ ଦବୁ ତାପରେ ତା ଗୋଡ ଧରିବୁ ତାର ତାଠୁ ଲଜ୍ଜାକର ଜିନିଷ ଆଉ କଣ ଅଛି? ଗୋଟେ ପୁରୁଷ ଲୋକଟେ ରାସ୍ତା ମଝିରେ ଝିଅଟିର ଗୋଡ ଧରି ଦେଇଛି, ଏହା ତ ଅପମାନ, ନିହାତି ଗୋଟେ ଲଜ୍ଜାକର ଜିନିଷ ଯୋଉଥିରେ କି ମାନେ ଏଇଟା ଓପନ ହେଇଯାଉଛି। ତ ଝିଅମାନେ ସେତିକି ସ୍ମାର୍ଟ ହବା କଥା ଯୋଉଥିରେ କି ତାଙ୍କୁ କମେଣ୍ଟ ଟିଏ ହେଲା ମାନେ ସେମାନେ ଏଇଭଳିଆ ଏମିତି ଭାବରେ ତର୍କ କରିବା କଥା ଯେ ଯୋଉଥିରେ କି ସେ ତାଙ୍କୁ ଗୋଡ ଧରିବ। ତେବେ ମ୍ୟାଡମ ଗୋଟେ କଥା ହେଲା, ଯେତେବେଳେ ଆମେ ଚିତ୍ର ସାମ୍ନାକୁ ଆଣିଥାନ୍ତି ଏବଂ ଆମେ ଚିତ୍ର ଦେଖିଥାନ୍ତି, ସବୁବେଳେ ସମସ୍ତେ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଆସେ ଯେ ବାପା ମା ଶିଷ୍ଟାଚାର ଶିଖେଇ ନାହାନ୍ତି, ଏ କଥା ସିଧାସଳଖ ସମସ୍ତେ ଦୋଷ ଦେଇଥାନ୍ତି ପରିବାର ଲୋକଙ୍କୁ। ପ୍ରକୃତରେ ଆଜିକାଲିର ଯୋଉ ଯୁବପିଢି ରହିଛନ୍ତି, ଯଦି ଖରାପ ବାଟକୁ ଯାଉଛନ୍ତି, ଏଭଳି କମେଣ୍ଟ ମାରୁଛନ୍ତି, ମାଡ଼ ଖାଉଛନ୍ତି, ସିଧାସଳଖ ପରିବାର ଉପରେ ମଧ୍ୟ ଆଙ୍ଗୁଠି ଉଠୁଛି। ତେବେ ଏଠି ପରିବାର ଲୋକଙ୍କୁ ଦାୟୀ କରାଯାଇପାରେ, ସଠିକ ସଂସ୍କାର ପାଉନାହାନ୍ତି ନା ପ୍ରକୃତରେ ପିଲାମାନେ ଯୋଉ ସାଙ୍ଗସାଥୀଙ୍କ ମେଳରେ ମିଶି ଏଭଳି ଏକ ଖରାପ ବାଟକୁ ଯାଉଛନ୍ତି? ଗୋଟେ ଏତେ ସିଲି ମ୍ୟାଟର, ଦେଖନ୍ତୁ ବାପା ମା ଏଥିରେ କଣ ସଂସ୍କାର ଦେବେ? ଗୋଟେ ବୟସରେ ଗୋଟେ କଥା ଅଛି, ସେ ବୟସରେ ସେଭଳିଆ ହବା ଗୋଟେ କିଛି ନିହାତି ମୁଁ ଭାବୁନି ଗୋଟେ ବିରାଟ ବଡ କଥା ହେଲା ଭଳିଆ, କାରଣ ସେଇ ସବୁ ସେଇ ବୟସଟା ତ ସେଇଆ, ସେଇ ବୟସରେ କମେଣ୍ଟ କରିଦବା ଏ କରିବା ଏଇଟା ଗୋଟେ, ଏଥିରେ ବାପା ମା କୋଉଠୁ ଆସିଲେ? ବାପା ମା କଣ ତାକୁ କହିଥିଲେ ତୁ ଯାଇକି ଝିଅକୁ କମେଣ୍ଟ କର ବୋଲି? କିନ୍ତୁ ଗୋଟେ ବୟସରେ ଝିଅଟେ ପୁଅଟେ ଗୋଟେ ଆଟ୍ରାକ୍ସନ କି କମେଣ୍ଟ ମାରିବା ଏଟା ନିହାତି ଗୋଟେ କମନ ଜିନିଷ, ଗୋଟେ ଅଶ୍ଳୀଳ ଭାବରେ କମେଣ୍ଟ ମାରିବାଟା ରହିଛନ୍ତି। ପୁରୁଷ କମିଶନ ସଂଗଠନ ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଏଇ ଯୋଉ ଚିତ୍ର ଆପଣଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହିଁବି, ଏ ଚିତ୍ର କଟକ ଆଠଗଡ଼ର ଚିତ୍ର। ଜଣେ ଯୁବତୀ କଲେଜ ପ୍ରତିଦିନ ଯାଆନ୍ତି, ତାଙ୍କ ଉପରେ ଯୁବକ ଜଣଙ୍କ ନଜର ରଖିଥିଲେ ଏବଂ ବାରମ୍ବାର ତାଙ୍କୁ ଅଶ୍ର ଇଙ୍ଗିତ କରନ୍ତି ଏବଂ କମେଣ୍ଟ ମାରନ୍ତି, ଯାହାକୁ କି ଯୁବତୀ ଜଣକ କିଛି ଦିନ ଧରି ଦେଖି ଆସୁଥିଲେ। ପରିବାର ଲୋକଙ୍କୁ ଅଭିଯୋଗ କଲେ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ତାଙ୍କୁ ଭୁଲ ମାଗିବାକୁ ପଡ଼ିଛି। କାହିଁକି ପୁରୁଷଙ୍କ ମଧ୍ୟରେ ଅର୍ଥାତ୍ ଯୁବକଙ୍କ ମଧ୍ୟରେ ସେହି ସମ୍ବେଦନଶୀଳତା ରହୁନି ଯାହା ପରିବାର ଲୋକଙ୍କଠାରେ ପ୍ରଦର୍ଶନ କରାଯାଉଛି? କାହିଁକି ସେମାନେ ବାହାର ଝିଅଙ୍କୁ ଅର୍ଥାତ୍ ଯୁବତୀମାନଙ୍କ ପ୍ରତି ଏଭଳି କାହିଁକି ବ୍ୟବହାର ପ୍ରଦର୍ଶନ କରୁଛନ୍ତି? ଦେଖନ୍ତୁ, ମୁଁ ନମସ୍କାର, ମୁଁ ବେମକେଶ ତ୍ରିପାଠୀ। ତ ଦେଖନ୍ତୁ, ପ୍ରଥମେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଗୋଟେ ଆମକୁ ଯଦି କହିବି ମୁଁ ଆପଣଙ୍କୁ, ଯଦି ସେ କମେଣ୍ଟ ମାରିଲେ ତାଙ୍କ ନାଁରେ ସେମାନେ ପୋଲିସ ଷ୍ଟେସନରେ ଏଫଆଇଆର କରିବେ। ଏଥିପାଇଁ ସରକାର ବିଭିନ୍ନ ପ୍ରକାର ଆୱାରନେସ ପ୍ରୋଗ୍ରାମ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ତିଆରି କରୁଛନ୍ତି। ଯଦି କୋଉଠି କମେଣ୍ଟର କିଛି ଶିକାର ହଉଛି, ଇମିଡିଏଟଲି ପୋଲିସ ଷ୍ଟେସନକୁ ଜଣାଇବା ଦରକାର, ସହାୟକୁ ଫୋନ କରିବା ଦରକାର। ଏବଂ ଦ୍ୱିତୀୟ ଜିନିଷ ଯଦି ଆମେ କହିବା ଯେ ଏଇ ଯୋଉ ଘଟଣାଟା, ସେ କମେଣ୍ଟ ମାରିବାଟା କେତେ ଦୂର ତା ଦେହରେ ସତ୍ୟତା ରହିଛି, ସେଇଟା ବର୍ତ୍ତମାନ ସୁଦ୍ଧା ମାନେ କ୍ଲିୟର କରାଯାଇ ନାହିଁ। ଏବଂ ଦ୍ୱିତୀୟ ଜିନିଷ ଯଦି ଆମେ ଚିନ୍ତା କରିବା, ଅନେକ ଜାଗାରେ ଆମେ ଦେଖୁଛୁ ଏବଂ ଆମେ ନିଜେ ରାସ୍ତାରେ ମଧ୍ୟ ଫେସ୍ କରୁଛୁ, ଆପଣ ଦେଖିବେ ବହୁତ ଜାଗାରେ ଯୁବତୀମାନେ ମଧ୍ୟ ପୁଅମାନଙ୍କୁ ଅଶ୍ଳୀଳ ଭାବରେ କମେଣ୍ଟ କରନ୍ତି। ପରିବାର ଲୋକେ ଆସନ୍ତି, ଅନେକ ଆଲୋଚନା ପର୍ଯ୍ୟାଲୋଚନା ହୁଏ ଏବଂ ଏକଥା ମଧ୍ୟ କହିବି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଯାହା କହୁଥିଲେ ଯେ ଥାନାରେ କମ୍ପ୍ଲେନ କରିବା, ଯଦି ସଠିକ କାର୍ଯ୍ୟାନୁଷ୍ଠାନ ହୋଇଥାନ୍ତା ହୁଏ ତ ଏଭଳି ବାରମ୍ବାର ଚିତ୍ର ସାମ୍ନାକୁ ଆସନ୍ତାନି ଶ୍ରୀଯୁକ୍ତ ତ୍ରିପାଠୀ? ଦେଖନ୍ତୁ, ଯଦି ଆପଣ ଯଦି ଥାନା ଉପରେ ଭରସା କରିବେନି, ଆଇନ ଉପରେ ଭରସା କରିବେନି, ତାହେଲେ ଆମେ କେମିତି ସୋସାଇଟିରେ ଚଳିବା? ଆମକୁ ଆଇନ ଉପରେ ଭରସା ରଖିବାକୁ ପଡିବ, ତା ମାନେ କଣ ଯିଏ ଯଦି ଯାହା କରିବା ଆମେ ଇମିଡିଏଟଲି ତାକୁ ଯାଇ କିଛିଟା ମାରିବା, ଏଇଭଳିଆ ଆଚରଣ କରିବା? ଆପଣ ଏଇଠି ଆଉ ଗୋଟେ ଜିନିଷ କହି ରଖେ, ଯଦି ସେ ପୁଅ ବର୍ତ୍ତମାନ ଏ ପରିବାର ନାଁରେ କମ୍ପ୍ଲେନ ଫାଇଲ କରେ, ତାହେଲେ ଏମାନଙ୍କ ନାଁରେ ମଧ୍ୟ କ୍ରିମିନାଲ ପ୍ରୋସିଡିଂ ହବ, ଏମାନେ ପନିଶମେଣ୍ଟ ପାଇବେ। ଯୁବକ ଜଣକ କୋଟନା କୋଟି ବୋଧେ ନିଜେ ଅବଗତ ଅଛନ୍ତି, ସେ ଭୁଲ ଯେହେତୁ ସେ ଭୁଲ କରିଛନ୍ତି, ସେ ନିଜେ ହିଁ କ୍ଷମା ମାଗୁଛନ୍ତି। ତେବେ ଏଠି ପରିବାର ଲୋକେ ଏବଂ ଆପଣ ଯାହା କହୁଥିଲେ ସେମାନେ ଅଭିଯୋଗ କରିବେ, ତେବେ ଯୁବତୀଙ୍କ ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇପାରେ? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖେ, ଯେତେବେଳେ ଆପଣ ଭଗବାନ ଶ୍ରୀକୃଷ୍ଣ ମଧ୍ୟ, ଆମର ଯଦି ଗୀତା ଉପରେ ଆମେ ବିଶ୍ୱାସ କରୁଛେ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗଧପାଦ ଧରିଥିଲେ। ଯେତେବେଳେ ଗୋଟେ ନିତୁଣ୍ଡ ହଉଛି, ଯେତେବେଳେ ସମସ୍ତେ ମିଳିଯାଉଛନ୍ତି ଗୋଟେ ଜିନିଷ ଉପରେ, ସେଠି ଆପଣଙ୍କୁ ମୁଣ୍ଡ ନୁଆଁ ପାଇଁ ବାଧ୍ୟ। ମୁଁ ଆପଣଙ୍କୁ ଗୋଟେ ଛୋଟ ଜିନିଷ ଏକ୍ସାମ୍ପଲ କହି ରଖେ, ମୁଁ ଅଛି ବର୍ତ୍ତମାନ ହାଇକୋର୍ଟରେ, ବର୍ତ୍ତମାନ ଯଦି ମୋ ନାଁରେ ମଧ୍ୟ ଭୁବନେଶ୍ୱର ରାଜମହଲ ଛକରେ 50 ଲୋକ ଠିଆ ହେଇ କହିବେ ଯେ ଅମକ ଲୋକ କମେଣ୍ଟ ମାରିଥିଲେ ଆପଣ, ମୁଁ ସନ୍ଧ୍ୟାବେଳେ ମୋତେ କୌଣସି ଏକ୍ସକ୍ୟୁଜ୍ ନନେଇ ମୋର ମଧ୍ୟ ଭୁଲ ମାଗିବା ଉଚିତ, କାହିଁକି ନା ମୋତେ ମୁଁ ନହେଲେ ମୋର ହାରାସମେଣ୍ଟ ହେବାକୁ ପଡିବ, ଯେହେତୁ ଏ ସମାଜରେ ଲ ହଉଛି ମହିଳାମାନଙ୍କ ପାଇଁ, ସେମାନଙ୍କ ପାଇଁ ବର୍ତ୍ତମାନ ଚାଲିଦୌଡ଼ି ସେମାନେ ତାଙ୍କ ପାଇଁ ସାର, ସେମାନେ ଯାହା କରିପାରିବେ। ରାଜରାସ୍ତାରେ ଯେତେବେଳେ ଗୋଟେ ପୁଅଟିକୁ ଗୋଟେ ଝିଅଟିଏ କମେଣ୍ଟ ମାରୁଛି, ସେଠି କିଛି ଲର ଅଛି କି ବ୍ୟବସ୍ଥା? ଯଦି ଆପଣ 354 କଥା ଯଦି ଚିନ୍ତା କରିବେ, ଯଦି ଆପଣଙ୍କ ଗୋଟେ ଝିଅ ଝିଅରେ ଗୋଟେ କୌଣସି ପୁରୁଷଟିଏ ହାତ ମାରିଦେଲେ, ତା ନାଁରେ 354 କେସ୍ ହଉଛି, ଅସଦାଚରଣ ମାମଲା କରାଯାଉଛି,
ଠିକ ସେଇ ଜାଗାରେ ଯଦି ଗୋଟେ ଝିଅ କୌଣସି ପୁଅକୁ ରାସ୍ତାରେ ପିଟୁଛି, ରାସ୍ତାରେ ତା ଦିହରେ ହାତ ମାରୁଛି, ତାକୁ ଅସ୍ତ୍ର ହିଂସା କରୁଛି, ସେଠି କୌଣସି ଲର ବ୍ୟବସ୍ଥା ରହିଛି? ତେଣୁ ମୁଁ ଆପଣଙ୍କୁ ଏଠି କହି ରଖେ, ଯେହେତୁ ମାନେ ବହି, ଯେହେତୁ ବହି ଗୋଟେ ପଟା କହୁଛି, ରିଅଲିଟି ଆଉ ଗୋଟେ କଥା, ବହି କହୁଛି ଯେ ଆର୍ଟିକଲ 14 କହୁଛି ମେନ୍ ଆର୍ ଓମେନ୍ ଆର୍ ଇକ୍ୱାଲ ରାଇଟ୍ ଇନ୍ ଲ, କିନ୍ତୁ ଯଦି ଆପଣ ପ୍ରପର ଜିନିଷଟାକୁ ଚିନ୍ତା କରିବେ ତାହେଲେ ଆପଣ ନିଜେ ନିଜେ ରିଅଲାଇଜ୍ କରିପାରିବେ। କାହିଁକି ନା ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଗୋଟେ ସମାଜରେ ବଞ୍ଚିବା ପାଇଁ ହେଲେ ଗୋଟେ ପୁରୁଷ ଏବଂ ଗୋଟେ ମହିଳାର ଆବଶ୍ୟକତା ରହିଛି। କୌଣସି ଜାଗାରେ ଗୋଟିଏ ଜିନିଷରେ ହେଇପାରିବ ନାହିଁ। ଆପଣ ମନେକର ଆସିଛନ୍ତି ଆଜି, ଆଜି ଗୋଟେ ନ୍ୟୁଜ ସେକ୍ସନରେ ରହିଛନ୍ତି, ପ୍ରଥମେ ଆପଣ ଜଣେ ମହିଳା ଏବଂ ଆପଣଙ୍କ ମଧ୍ୟ ପରିବାର ଅଛି, ଆପଣଙ୍କର ଘରେ ମଧ୍ୟ ବାପା ଅଛି, ଆପଣଙ୍କର ଭାଇ ଅଛି, ଆପଣଙ୍କର ମାମୁଁ ଅଛି, ଆପଣଙ୍କର ମଉସା ଅଛି, ଏ ସମସ୍ତେ ମଧ୍ୟ ଜଣେ ଜଣେ ପୁରୁଷ। ତେଣୁ ଆମେ ଯଦି ଗୋଟିଏ ପଟକୁ ଚିନ୍ତା କରି କହିବା ସିଏ ବୋଧେ ଭୁଲ କହିଥିବ ସେଥିପାଇଁ ଭୁଲ ମାଗିଲା, ନୋ, ମୁଁ ମଧ୍ୟ ସେଇ ଜାଗାରେ ଯଦି ଥାନ୍ତି ମୁଁ ତ ଗୋଡ଼ ତଳେ ପଡିକି କହିଥାନ୍ତି ଆଜ୍ଞା ମୋର ଭୁଲ ହେଇଯାଇଛି। କାହିଁକି ମୁଁ କମେଣ୍ଟ କରେ କିମ୍ବା ନ କରେ, ତିନି ତୁଣ୍ଡରେ ମା ଛେଳି କୁକୁର, ତ ଏଠି ପୁରୁଷ ମାନଙ୍କର କଥା କେହି ଗ୍ରହଣ କରନ୍ତି ନାହିଁ, ସେ କୌଣସି କଥା ତାର ଗ୍ରହଣ କରାଯିବ ନାହିଁ। କାହିଁକି ଗ୍ରହଣ କରାଯିବନି? ଆମର କୌଣସି ପ୍ରକାର ଉଦ୍ଦେଶ୍ୟ ନୁହେଁ ଯେ ଆମେ କାହା ସପକ୍ଷରେ କିମ୍ବା କାହା ବିପକ୍ଷରେ କହୁନାହାନ୍ତି, ଆମେ ଯାହା ଭିଜୁଆଲ ସିଧାସଳଖ ଦେଖୁଛନ୍ତି ସେ ବିଷୟରେ ହିଁ ଆଲୋଚନା କରୁଥାନ୍ତି। ଏବଂ ଯାହା ଆମ ରିପୋର୍ଟର ଯାହା ସୂଚନା ଦେଇଛନ୍ତି, ପୂର୍ବରୁ ଯୁବକ ଜଣକ ତାଙ୍କୁ ନଜରରେ ରଖୁଥିଲେ, ପୂର୍ବରୁ ଅନେକ ଥର ଏଭଳି କମେଣ୍ଟ ମାରିଛନ୍ତି ଯାହା ଯୁବତୀ ଜଣକ ହୁଏତ ସେ ସମୟରେ କିଛି କହିନଥାଇ ପାରନ୍ତି, ପରିବାର ଲୋକଙ୍କ ଆଗରେ ଅଭିଯୋଗ କରୁଛନ୍ତି। ଆଉ ଏ କଥା ମଧ୍ୟ ଆପଣ ଭିଜୁଆଲ ଦେଖୁଥିବେ ଶ୍ରୀଯୁକ୍ତ ତ୍ରିପାଠୀ, ଯେ ପୋଲିସ ଅଧିକାରୀ ଜଣେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଏଠି ଆମେ କହୁନାହାନ୍ତି ଯେ ପ୍ରକୃତରେ ସତ କ'ଣ ମିଛ କ'ଣ, କାହିଁକି ନା ସୋସିଆଲ ମିଡିଆରେ ଗୁରୁ ବୁଲୁଛି ଏବଂ ଯାହା ତଥ୍ୟ ଆମ ପାଖରେ ରହିଛି ଯେ ପୂର୍ବରୁ ମଧ୍ୟ ଅନେକ ବାର ସେ କମେଣ୍ଟ ମାରିଛନ୍ତି। ତେବେ ଆପଣ ଯାହା କହୁଛନ୍ତି ଯେ ଯୁବକ ଜଣଙ୍କ ପୂର୍ବରୁ ମଧ୍ୟ ଯୁବକଙ୍କ ପରିବାର ପକ୍ଷରୁ ଯଦି ଅଭିଯୋଗ କରାଯାଏ ତେବେ କେସ୍ ମଧ୍ୟ ଫାଇଲ୍ ହୋଇପାରେ, ତେବେ କାହିଁକି ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେ ଯୁବକଙ୍କ ମଧ୍ୟରେ ସେତିକି ସମ୍ବେଦନଶୀଳତା କାହିଁକି ରହୁନି? ଯୁବତୀଙ୍କ ମଧ୍ୟରେ ସମ୍ବେଦନଶୀଳତା ମ୍ୟାଡମ୍ ରହୁନି। ଆପଣ ଯୋଉ ଭିଡିଓଟାକୁ ଆପଣ କହୁଛନ୍ତି, ସେ ଯଦି ସେମାନଙ୍କ ନାଁରେ ବର୍ତ୍ତମାନ କେସ୍ କରାଯାଏ 67 IT ଆକ୍ଟରେ ସେମାନେ ପ୍ରଥମେ ସେମାନଙ୍କ ନାଁରେ କ୍ରିମିନାଲ ପ୍ରୋସିଡିଂ କରାଯିବ ଏବଂ ଏ ପିଲାଟି ହ୍ୟୁମିଲେଟ୍ କରିଛନ୍ତି ବୋଲି ତାହା ମଧ୍ୟ କରାଯିବ। ଇଏ ଯୋଉ କମେଣ୍ଟ ମାରିଛନ୍ତି ବୋଲି କହୁଛନ୍ତି, ତାର କିଛି ପ୍ରମାଣ ଅଛି କି? କୌଣସି ପ୍ରକାର ପ୍ରମାଣ ତାଙ୍କ ପାଖରେ ନାହିଁ। କିନ୍ତୁ ଏ ଯୋଉ ପୁରୁଷଟି ଯୋଉ ଟର୍ଚର କରାଯାଇଛି, ଏ ପୁରୁଷକୁ ଯୋଉଭଳି ହ୍ୟୁମିଲେଟ୍ କରାଯାଇଛି, ଯଦି କାଲି ଆତ୍ମହତ୍ୟା କରିଲେ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ରେ ଏମାନେ ସମସ୍ତଙ୍କ ବନ୍ଧା ହେବେ। ତେଣୁ ମୁଁ କହିବାର କଥା, ଯଦି ତମକୁ କମେଣ୍ଟ ମାରିଲେ କି ତମ କୌଣସି ଖରାପ ବ୍ୟବହାର ପ୍ରଦର୍ଶନ କଲେ କିମ୍ବା କୌଣସି ଯୋଉଟା ଆପଣଙ୍କର ଅନ୍ଲଫୁଲ କାର୍ଯ୍ୟ କରାଗଲା, ଆପଣ ପ୍ରଥମେ 100 ଫୋନ୍ କରିପାରିବେ, ଆପଣ ନିୟରେଷ୍ଟ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିପାରିବେ, ଆପଣ ଭିଡିଓ ସୁଟିଂ କରିପାରୁଛନ୍ତି, ଆପଣ ତାକୁ ଭୁଲ ମଗେଇ ପାରୁଛନ୍ତି, ପୋଲିସକୁ ଡାକି ସେଠି ଠିଆ କରିପାରୁଛନ୍ତି। କିଛି ପ୍ରମାଣ ରହିଛି କି ପୂର୍ବରୁ କମେଣ୍ଟ ମାରିବାର? ତେବେ କେମିତି ସମ୍ଭବ ସେ ଯୁକ୍ତ ତ୍ରିପାଠୀ ଜଣେ ଯେତେବେଳେ କମେଣ୍ଟର ଶିକାର ହେଉଛି ସେ ସମୟରେ ସେ ଭିଡିଓ କିଭଳି କଏଦ କରିବ? କାହିଁକି ନା ସେ ସମୟରେ କ'ଣ କରାଯାଇ ପାରେ, ହୁଏତ ମୁଣ୍ଡକୁ ସେ ସମୟରେ ବୁଦ୍ଧି ଆସେନି, ଏବଂ ଯେତେବେଳେ ପୋଲିସକୁ ଯେତେବେଳେ ଅଭିଯୋଗ କରିବା ସେ ତ ସେତେବେଳକୁ ବହୁତ ଡେରି ହେଇଯାଇଥାଏ, ଏବଂ ଅନେକ ନଜିର ରହିଛି ଯେ ଅନେକ ଦୁର୍ଘଟଣା ମଧ୍ୟ ଘଟିଯାଇ ପାରେ। ତେବେ କିଭଳି ଜଣେ ସେ ସମୟରେ ଭିଡିଓ ରେକର୍ଡ କରିବ, ପୋଲିସକୁ ଖବର କରିବ? ଆଉ ଯଦି ପୋଲିସ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନେଉଥାନ୍ତା ତାହେଲେ ଏଭଳି ଭାବେ ବେଧଡ଼କ ଭାବେ ଯୋଉ ରୋଡ୍ ରୋମିଓ ରହିଛନ୍ତି ସେମାନେ ଏମିତି ବାରମ୍ବାର ଯୁବତୀଙ୍କୁ କମେଣ୍ଟ ମାରୁନଥାନ୍ତେ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଯଦି ଆପଣ ଏଠି ଭିଡିଓ ସୁଟିଂ କରିବା ପାଇଁ ଆପଣଙ୍କ ସାହସ ସଞ୍ଚୟ କରିପାରିଲେ, ଆପଣଙ୍କର ପୋଲିସକୁ ଡାକିକି ସେ ଠିଆ କରିବାକୁ ସାହସ ସଞ୍ଚୟ କରିପାରିଲେ, ଆପଣ ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ କରିବାକୁ ଆପଣ ସାହସ ସଞ୍ଚୟ ନଥିଲା? ଆପଣ 100 ଫୋନ୍ କରିବା ପାଇଁ ଆପଣଙ୍କ ସାହସ ନଥିଲା? ଏଇଟା ହଉଛି ଗୋଟେ ମାନେ ପ୍ରି ପ୍ଲାନ୍ ଜିନିଷଟେ, ଯୋଉଠି କି ଏଇ ନିଶ୍ଚିତ ଭାବରେ ଆପଣ ଯଦି ଇନଭେଷ୍ଟିଗେସନ କରିବେ, ଆପଣ ତଳ ସ୍ତରକୁ ଯାଇକି ଇନଭେଷ୍ଟିଗେସନ କରିବେ, ଆପଣ ନିଜେ ମଧ୍ୟ ଆର ରିଅଲିଟିଟା ଆପଣ ବୁଝିପାରିବେ। ଅନେକ ଜାଗାରେ ଦେଖାଯାଉଛି, ଆପଣ ଦେଖନ୍ତେ ଲାଷ୍ଟ ଏବେ ଅଳ୍ପ ଦିନ ତଳେ ତ ଆମର ନୟାଗଲି ଥାନାରେ ଗୋଟେ ନାରାୟଣ ମହାନ୍ତି ବୋଲି ଗୋଟେ ପିଲାଟିଏ ଆରେଷ୍ଟ ହେଇକି ଜେଲକୁ ଗଲା। ଆପଣ ଗୋଟେ ଛୋଟ ଏକ୍ସାମ୍ପଲ ମୁଁ ଦଉଛି, ନାରାୟଣ ମହାନ୍ତି ବୋଲି ଗୋଟେ ପିଲାଟିଏ ଆରେଷ୍ଟ ହେଇକି ଜେଲକୁ ଗଲା, ନିଜେ ଡିସିପି ମହୋଦୟ ପ୍ରେସ୍ ମିଟ୍ କଲେ, ସମସ୍ତଙ୍କ ପ୍ରେସ୍ ଆଗରେ କହିଲେ ଯେ 25 ସେ ନାରାୟଣ ସାହୁର 25 ଜଣ ଗାର୍ଲଫ୍ରେଣ୍ଡ ଅଛନ୍ତି। ଗୋଟିଏ ଘଟଣାକୁ କାହିଁକି ଆଲୋଚନାକୁ ନବା, ଅନେକ ଘଟଣା ରହିଛି। ଶ୍ରୀଯୁକ୍ତ ତ୍ରିପାଠୀ ଆପଣ ଆମ ସହିତ ରହିଥାନ୍ତୁ, ଜୟଶ୍ରୀ ମ୍ୟାଡମ୍ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନବା। ଜୟଶ୍ରୀ ମ୍ୟାଡମ୍ ଯାହା କହୁଥିଲେ, ଶ୍ରୀଯୁକ୍ତ ତ୍ରିପାଠୀ ଯାହା କହୁଥିଲେ ଯେ ଯୁବତୀ ଜଣକ ଯୋଉ ଏଇ ଯୋଉ ଭିଡିଓକୁ ସେ ଆଲୋଚନାକୁ ନିଆଯାଏ, ତେବେ ସେ କହିବା କଥା ଯେ ପୂର୍ବରୁ କ'ଣ ପ୍ରମାଣ ରହିଛି ଯେ ଯୁବତୀଙ୍କୁ କମେଣ୍ଟ ମରାଯାଇଥାଇ ପାରେ? ତେବେ କିଭଳି ଦେଖନ୍ତି ଜୟଶ୍ରୀ ମ୍ୟାଡମ୍, ଜଣେ ଯେତେବେଳେ କମେଣ୍ଟର ଶିକାର ହେଉଛି ସେ କିଭଳି ସେଇ ସମୟରେ ଭିଡିଓ ରେକର୍ଡ କରିବ? ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପ୍ରତିକ୍ରିୟାକୁ ଆପଣ କିଭଳି ଦେଖିବେ? ଆଜିକାଲି ଝିଅମାନେ ସ୍କୁଲରେ ପଢିଲେ ବି ସେ ଦିନ ନାହିଁ କି ଆମେ ମାନେ ଯେମିତି ପ୍ଲସ ଟୁ ବିଏ ପଢିଲା ଯେମିତି ଆମ ଭିତରେ ଜ୍ଞାନ ନଥିଲା, ଆମେ କିଛି ଜାଣିପାରୁନଥିଲୁ। ଆଜିକାଲି ନବମ ଶ୍ରେଣୀର ଝିଅମାନେ 8-9 ଝିଅମାନେ ଯୋଉ କାଣ୍ଡ କରୁଛନ୍ତି, ଯୋଉ ଅବସ୍ଥା ଗୁଡି ଆପଣ ଇମାଜିନ୍ କରିପାରିବେ। ନାରୀ ସ୍ଵାଧୀନତା
ମାନେ ସ୍ୱେଚ୍ଛାଚାରିତା ନୁହଁ, ଆଜିକାଲି ସ୍ୱେଚ୍ଛାଚାରିତା ବଢିଯାଇଛି। ଜଣକୁ କମେଣ୍ଟ କଲା, ସେ ଭିଡିଓ କଲା, ଆପଣ କଣ ଜାଣିନାହାନ୍ତି ଏଥିରେ କିଛି ଫ୍ୟାବ୍ରିକେସନ ଅଛି ବୋଲି? ଆମେ ଝିଅ ବୋଲି ଯେ ଖାଲି ଝିଅଟାକୁ ସପୋର୍ଟ କରିବା ନାହିଁ, ଆମେ ଝିଅଟାକୁ ବି ସେତିକି ଜାଣିବା ଦରକାର ଯେ ଆମେ ଯାଉଛେ ଆସୁଛେ ଘରୁ ବାହାରକୁ, ସେଥିରେ ଆମ ପରିବାରର ସମ୍ମାନ ରହୁଛି, ଆମ ବାପା ମାଙ୍କ ସମ୍ମାନ ଇନଭଲ୍ଭ ରହୁଛି, ଆମେ କେମିତି ଯିବା କେମିତି ଆସିବା। ତା ଦେହରେ କମେଣ୍ଟ କଣ ଆଜ୍ଞା, କମେଣ୍ଟ ଏମିତି କରିଦେଉନାହାନ୍ତି, ଘରେ ପୁରା ଏମିତି ମଜାରେ କରିଦଉଛନ୍ତି। କମେଣ୍ଟଟା ଗୋଟେ ବଡ ଜିନିଷ ନୁହଁ, କିନ୍ତୁ କଥା ହେଲା ଗୋଟେ ଅଶ୍ଳୀଳ ଯଦି କରିଥିବ ତାହେଲେ ତାକୁ ଆମେ ପଏଣ୍ଟକୁ ଆଣିବା। ତା ପାଇଁ ଆଇନ ଅଛି, ଯାହା ବେମୁକ ସବୁ କହୁଥିଲେ ତା ପାଇଁ ନିଶ୍ଚିତ ହେବାନି କି ତା ଦେହରେ ହାତଟା ମାରିଦେଲା କି ତାକୁ ଗୋଟେ କୋଉଠୁ କଣ ଖରାପ ଇଏ କଲା, ତା ପାଇଁ ନିଶ୍ଚିତ ଭାବରେ ଆମେ ଦେଖିବା। କିନ୍ତୁ ଗୋଟେ ଅର୍ଡିନାରି ସେ କଣ କହିଲା, ସେ କମେଣ୍ଟଟା ଆପଣ ଶୁଣିପାରୁଛନ୍ତି କି? କମେଣ୍ଟଟା ମତେ ତ ମୁଁ ଏଠି ଅଛି ଜାଣିପାରୁନି, ଆପଣ ଶୁଣିପାରୁଛନ୍ତି କି କମେଣ୍ଟଟା ସେ କଣ କମେଣ୍ଟ କରିଛି? ତ ଏଗୁଡାକ ଛୋଟ ଛୋଟ କଥାକୁ ବଡ କରିକିରି ଏଟା କରିବା କଥା, କିନ୍ତୁ ମୋ ଜାଣିବାରେ ପୁଅମାନଙ୍କୁ ମତ କହିବା ଦରକାର ଯେ ସମସ୍ତଙ୍କ ଘରେ ଆମେ ଯେମିତି ନିଜ ଭଉଣୀଟିକୁ କିଏ କହିଲେ ବାଧିବ, ସେଠି ପର ଝିଅଟି ବି କାହାର ଝିଅ, ସେ ଗୋଟେ କାହାର ଝିଅ, କାହାର ବୋଉ, କାହାର ଭଉଣୀ, ତାକୁ ଆମେ ଏଇଭଳିଆ ଭାବରେ କମେଣ୍ଟ କରିବା ଉଚିତ ନୁହଁ ରାସ୍ତାରେ, ଯେତେ ଯାହା ହେଇଯାଉ। କାହିଁକି ବୟସ, ହଁ କାହାକୁ ଭଲ ପାଇଲ କି କାହା ସାଙ୍ଗରେ ବାହା ହେଲ ସିଏ ଅଲଗା କଥା, କିନ୍ତୁ ରାସ୍ତାରେ ଯାଉଥିବା ଲୋକକୁ କମେଣ୍ଟ କରିବାଟା ଆଦୌ ମାନେ ଆକ୍ସେପ୍ଟେବୁଲ ନୁହଁ, ଆକୁ କୌଣସି ପ୍ରକାରେ ଆକ୍ସେପ୍ଟ କରିବା କଥା ନୁହଁ। ସେ ଯୋଉ ଭଳିଆ ଭାବରେ ଯାଉଛି ଯାଉ, ଯେମିତି ଭାବରେ ହଉଛି ହଉ। ଆଜ୍ଞା, ତେବେ ଜୟଶ୍ରୀ ମ୍ୟାଡାମ ଗୋଟେ କଥା ହେଲା, ଆମେ ଦେଖିଥାନ୍ତି ପୂର୍ବରୁ ଅନେକ ଏଭଳି ଘଟଣା ରହିଛି ଯେ ଯୁବତୀ ମାନେ କିଛି କହିପାରନ୍ତିନି, ସେମାନେ ଭୟଭୀତ ହୋଇଯାଆନ୍ତି, ଯଦି ଏଭଳି ବାରମ୍ବାର ତାଙ୍କ ସହିତ କରାଯାଏ, କମେଣ୍ଟ କରାଯାଏ, କିଛି ବି ଚିତ୍ର ସାମ୍ନାକୁ ଆସେ, ସେମାନେ ଅନେକ ସମୟରେ ଭୟଭୀତ ରୁହନ୍ତି, ଘର ଲୋକଙ୍କ ଆଗରେ କୁହନ୍ତିନି, ସେଆକୁ ସହିଯାଆନ୍ତି, ପରବର୍ତ୍ତୀ ସମୟରେ ଏକ ବଡ଼ ଅସୁବିଧା ମଧ୍ୟ ଦେଖିବାକୁ ମିଳିଥାଏ। ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, ଯେଉଁ ଯଦିଓ ବର୍ତ୍ତମାନ ଯୁବପିଢ଼ି ଅର୍ଥାତ ଯୁବତୀମାନେ ବର୍ତ୍ତମାନ ସ୍ୱର ଉଠାଉଛନ୍ତି, କିନ୍ତୁ ଅନେକଙ୍କ ମଧ୍ୟରେ ଏକଥା ମଧ୍ୟ ଦେଖିବାକୁ ମିଳେ, ଭୟଭୀତ ହୋଇଯାଆନ୍ତି, ଘରେ କୁହନ୍ତିନି, ଜଣାନ୍ତିନି, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଏକ ବଡ଼ ଅସୁବିଧାକୁ ସମ୍ମୁଖୀନ ହେବାକୁ ପଡ଼େ ସେମାନଙ୍କୁ। ହଁ, ସେ ତ ନିଶ୍ଚିତ କଥା, କିଛି ନ କହିକି ଯେତେବେଳେ ବହୁତ ଏକ୍ସଟ୍ରିମ୍ ପଏଣ୍ଟକୁ ଯାଏ ସେତେବେଳେ ଝିଅମାନେ ଏପଟ ମାନେ କୋଉ ଆଡକୁ ହେଇପାରନ୍ତିନି, ସେ କେସ୍ଟା ଆହୁରି ବଡ଼ ହେଇଯାଏ। ଇଏ ଠିକ ଅଛି, ଆମେ ଇମିଡିଏଟଲି ଗୋଟେ ଜିନିଷଟା ଦେଖିଲେ ଆଉ ଇନଷ୍ଟାଣ୍ଟ ରିଆକ୍ଟ କଲେ ସେଟା ନିଶ୍ଚିତ ଭାବରେ ଭଲ, କିନ୍ତୁ ଆଗକାଳରେ ଏମିତି କମେଣ୍ଟ ହଉଥିଲା? ମ୍ୟାଡମ୍, ମୁଁ ତ ମୋ କଥା କୁହେ, ମୋ ମା କଥା ବି କହୁଛି, ସେତେବେଳେ ବି କମେଣ୍ଟ ଥିଲା, ପିଲାମାନେ କରନ୍ତି, ମୁଁ ଶୁଣିଛି ମୋ ମା ଠୁ ପୁଅ ପିଲାମାନେ କମେଣ୍ଟ କରିବାଟା ଗୋଟେ ଅତ୍ୟନ୍ତ କମନ୍ ଘଟଣା ମୋ ଜାଣିବାରେ, ଏଥିରେ ଗୁରୁତ୍ୱ ଦେବା କଥା ନୁହଁ। ଆମେ ଯଦି ଠିକ ଆମେ ଏଥିରେ ଗୁରୁତ୍ୱ ଏତେ ବେଶୀ ଗୁରୁତ୍ୱ ଦେବା କଥା ନୁହଁ ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଏବେ ବି କହୁଛି, ଯଦି କୌଣସି ଅଶ୍ଳୀଳତା କି ଅଭଦ୍ର ଇଙ୍ଗିତ ଥିବ ତା ପାଇଁ ତ ଆଇନ ବହୁତ ଅଛି ନା, ତା ପାଇଁ ଆଇନ ବହୁତ କଡ଼ାକଡ଼ି ଅଛି। ରୀତିମତ ଭାବରେ ସେ ପିଲାଟି ଅତି କମ୍ରେ 6 ମାସ ଜେଲ୍ ଦଣ୍ଡ ଭୋଗିବ ଯଦି ସେଭଳି ଅଶ୍ଳୀଳତା ତା ଦେହରେ ଥିବ। ଯଦି କିଛି ନଥିବ ଏମିତି ଗୋଟେ ଠାକୁ କମେଣ୍ଟ କରିଦେଇଥିବ, ତାକୁ ଗୋଟେ ଆମେ ଗୋଟେ ଫ୍ୟାବ୍ରିକେଟ କରିକି ଏତେ ବିରାଟ କରିବା, ତାର କିଛି ଅର୍ଥବୋଧ ନାହିଁ। ଆଗରୁ ଯୋଉମାନେ କହୁନଥିଲେ ବହୁତ କେସ୍ରେ ଦେଖିବେ, ସେମାନେ ମାନେ ଏତେ ବେଶୀ କଷ୍ଟ ପାଇଥାନ୍ତି ଯେ କଥାଟା କେତେ ବାଟ ଗଡ଼ିଯାଏ। ଆଗରୁ କାହିଁ ଏବେ ବି ଏମିତି କେସ୍ ମୋ ପାଖକୁ ଆସିଛି ଯେ ଝିଅମାନେ କମେଣ୍ଟ କରି କରି ଏକ ପାଖିଆ ଭଲ ପାଇବା ଯୋଉ କହନ୍ତି, ସେଥିରେ ବି ଝିଅମାନେ ଭିକ୍ଟିମ୍ ହେଇଯାନ୍ତି। ଏକଦମ ଏକ୍ସଟ୍ରିମ୍ ପଏଣ୍ଟରେ ମୋ ପାଖକୁ ଆସିଲା ବେଳକୁ ମୁଁ ଭାବିଛି ଏଇଟାକୁ କଣ କରିବି, କୋଉ ଭଳିଆ ଭାବରେ କରିବି। ଏକ ପାଖିଆ ଭଲ ପାଇବାରେ ବି ସେମିତି ହୁଏ, ରାସ୍ତାରେ ଜଗିବା, ଛକିବା, ତାକୁ ନେଇକିରି ତାକୁ ଗୋଟେ ବ୍ଲାକମେଲ କରିବା, ତୁ ଯଦି ମତେ ବାହା ନ ହବୁ ମୁଁ ଏଇଆ କରିଦେବି, ସେୟା କରିଦେବି, ତତେ ମାରିଦେବି, ଏଗୁଡା ଏଇ ଧମକ ଦେବେ, ଏଇସବୁ କହିଛି, ଏଗୁଡା ନାହିଁ ବୋଲି ନାହିଁ। ଆଜିକାଲି ଝିଅମାନେ ବି ସେଟା କଲେଣି ପୁଅମାନଙ୍କୁ, ତ ଆଜିକା ଡେଟରେ ପୁଅ ଝିଅ ଯୋଉଠି ସମାନ ବ୍ୟବସାୟରେ ଚାଲୁଛନ୍ତି, ସମାନ ଇଏରେ ଯାଉଛନ୍ତି, ସେଠି କମେଣ୍ଟଟାକୁ ଏତେ ବଡ ଆକାର ନ କରି ସିଏ ତାର ଜବାବଟା ସେଠି ଦେଇପାରିଥାନ୍ତା ନିଶ୍ଚିତ ଭାବରେ। ତା ଜବାବ ଏହାକୁ ଗୋଟେ ଭାଇରାଲ ଭିଡିଓ କଲେ ତାର ସମ୍ମାନ ଯାଉଛି, ତାକୁ ଭାଇରାଲ ଭିଡିଓ ନ କରିକି ତାକୁ ଯଦି ସେଇଠି ସେ ଅପୋଜିଟ୍ ଜବାବ ଦେଇଥାନ୍ତା ତାହେଲେ ସେ କଥାଟା ଏତେ ଦୂର ଯାଇନଥାନ୍ତା। ଏ ବର୍ତ୍ତମାନ କଣ ହେଲା, ପୁଅଟା ତ ପୁଅ, ଝିଅଟାକୁ ତ ସମସ୍ତେ କହିବେ ନା, ସମସ୍ତେ ଆପଣ କଣ କହିଲେ ଯେ ସମସ୍ତେ କହିବେ ବାପା ମା ସଂସ୍କାର ଦେଇନାହାନ୍ତି, ତ ବାପା ମାଙ୍କ ତାକୁ ସଂସ୍କାର ଦେଇନାହାନ୍ତି ନା, ସେ ଭଲ ଘରର ଝିଅ ନୁହଁ। ବିଭିନ୍ନ ସମୟରେ ଏକଥା କୁହାଯାଏ, ଯାହା ସମସ୍ତେ କୁହନ୍ତି ସେ କଥାକୁ ଆମେ କହୁଛୁ ଯେ ସମସ୍ତେ ବାପା ମାଙ୍କୁ ସଦାସଳଖ ଦାୟୀ କରିଥାନ୍ତି, ପ୍ରକୃତରେ ଅସୁବିଧା କେଉଁଠି ରହୁଛି? କାହିଁକି ଯୁବପିଢ଼ି ମାନେ ଏଭଳି ଏକ ଦିଗକୁ ଯାଉଛନ୍ତି, ଏଭଳି କମେଣ୍ଟ ମାରୁଛନ୍ତି, ମାଡ଼ ଖାଉଛନ୍ତି, ଯାହାକୁ ଏକ ଖରାପ ସନ୍ଦେଶ ଯାଉଛି ପରିବାର ଲୋକଙ୍କ ପ୍ରତି? ବହୁତ ବହୁତ ଧନ୍ୟବାଦ ଜୟଶ୍ରୀ ମ୍ୟାଡମ, ଆପଣ ଆମ ସହିତ ଯୋଡ଼ିଥିଲେ ଏବଂ ଆମ ସହିତ ଆଲୋଚନା କରିଥିଲେ। ଶେଷରେ ଭୀମକ ତ୍ରିପାଠୀ ପୁରୁଷ କମିଶନ ସଂଗଠନ ମୁଖ୍ୟ ଆମ ସହିତ ଲଗାତାର ଭାବେ ଯୋଡ଼ିଛନ୍ତି, ତାଙ୍କ ପାଖକୁ ଯିବି ଏବଂ ଶେଷ ରିଆକ୍ସନ ଶୁଣିବାକୁ ଚାହିଁବି ଯେ ଆପଣ ପୁରୁଷ କମିଶନ ପାଇଁ ଲଢ଼େଇ କରୁଛନ୍ତି,
କରୁଛନ୍ତି। ପ୍ରକୃତରେ ଆପଣ ଆମେ ସଦାସକ କହୁନୁ ଯେ ଏହି ଘଟଣାରେ କେବଳ ଯେ ଯୁବକ ଜଣଙ୍କ ଦାୟୀ କିମ୍ବା ଯୁବତୀ ଜଣଙ୍କ ଦାୟୀ ତା ଆମେ କହୁନାହାନ୍ତି, ଯାହା ଆମେ ଭିଡ଼ିଓ ଦେଖୁଛନ୍ତି ସେଇ କଥା ହିଁ କହୁଛନ୍ତି। ପୂର୍ବରୁ ଯାହା ଆମ ପ୍ରତିନିଧି ଆମକୁ ଯାହା ସୂଚନା ଦେଇଛନ୍ତି, ପୂର୍ବରୁ ଅନେକ ବାର ଯୁବକ ଜଣକ ଯୁବତୀଙ୍କୁ କମେଣ୍ଟ ମାରିଥିଲେ, ଯାହାର ଫଳସ୍ୱରୂପ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଲା। ଶ୍ରୀଯୁକ୍ତ ତ୍ରିପାଠୀ ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଏଠି ଶୁଣିଛି ପୁନର୍ବାର ସେଇ ଏକା କଥା ବି ମୁଁ ଆପଣଙ୍କୁ ଏଠି କହିରଖେ, ଯଦି ସେ ତାକୁ ପୂର୍ବରୁ ଏମିତି ବାରମ୍ବାର କମେଣ୍ଟ ମାରିଥିଲେ ସେମାନେ ପୋଲିସକୁ ଜଣେଇଥିଲେ କି? ପ୍ରଥମ କଥା, ଯଦି ଜଣେଇ ନାହାନ୍ତି ଏହା ଏକ ପ୍ରକଳ କଳ୍ପିତ ଘଟଣା ଯୋଉଟାକି ପୁଅଟିକୁ ହ୍ୟୁମିଲେଟ୍ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ପ୍ଲାନ୍ ପ୍ରୋଗ୍ରାମ ତିଆରି କରାଯାଇଛି, ଗୋଟେ ବ୍ଲିଣ୍ଟ୍ରିଣ୍ଟ ତିଆରି କରାଯାଇଛି ଏବଂ ତାକୁ ଫସେଇ ଦିଆଯାଇଛି ବୋଲି ମୋର ହଉଛି ପର୍ସନାଲ ମତ, ବୋଲି ମୁଁ ତ ଫିଲ୍ଡ ନଥିଲି, ମୋର ଯାହା ଅନୁମାନ ମୁଁ କରୁଛି। ଏବଂ ଦ୍ୱିତୀୟ ଜିନିଷ ହଉଛି, ଯେହେତୁ ପୁରୁଷ ଗୁଡିକ ପୂର୍ବରୁ ମଧ୍ୟ ଦେଖାଯାଇଛି ଅନେକ ଘଟଣା ଘଟିଛି ଏଭଳି ଭାବରେ ଅନେକ ଜାଗାରେ, ମୁଁ ବି ମୋ ପାଖରୁ ଲୋକ ପହଞ୍ଚିଛନ୍ତି, ମୁଁ ତାଙ୍କୁ କହିଛି ଆମେ ଆପଣମାନେ ଗୋଟେ କମ୍ପ୍ଲେନ୍ କରନ୍ତୁ, କିନ୍ତୁ ପର ମୁହୂର୍ତ୍ତରେ ଦେଖାଯାଇଛି ପୁରୁଷମାନଙ୍କର କଣ ହେଇଛି, ସେମାନେ ସମାଜକୁ ଡରି ନାଇଁ କାହିଁ ଗାଁ ତ ଆଣି ହେଲାଣି ପୁଣି ଆଉ ଗୋଟେ ଆଉ କାହିଁ ସେ ଝମେଲାରେ ପଶିବା, ଏସବୁ କହି ସେମାନେ ପିଛଘୁଞ୍ଚା କରିଦିଅନ୍ତି। ଯଦି ଏଭଳି ଘଟଣାରେ ଯଦି ସାଧାରଣ ଲୋକମାନେ ଏବଂ ପୁରୁଷମାନେ ମଧ୍ୟ ଜାଣନ୍ତେ, ସେମାନଙ୍କ ମଧ୍ୟ ପାଇଁ ଆଇନର ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି ଏବଂ ତାଙ୍କୁ ମଧ୍ୟ ଗାଇଡ୍ ଯଦି କରାଯାଆନ୍ତା ପୁରୁଷମାନଙ୍କୁ, ମୋର ମତାମତ ହେଉଛି ଏମିତି କୌଣସି ଦୁନିଆରେ ସମସ୍ୟା ନାହିଁ ଯୋଉ ସମସ୍ୟାର କିଛି ସମାଧାନ ନାହିଁ ବୋଲି। ତେଣୁ ପୁରୁଷମାନେ ପ୍ରଥମେ ଆଇନର ବ୍ୟବସ୍ଥାକୁ ଜାଣିବା ଦରକାର, ଯଦି ପୁରୁଷମାନେ ଜାଣିପାରିବେ ଯେ ତାଙ୍କୁ ସେମାନଙ୍କୁ ମଧ୍ୟ ଏଭଳି ରାସ୍ତାରେ ମହିଳାମାନେ ହ୍ୟୁମିଲେଟ୍ କଲେ, ତାଙ୍କୁ ବାଡ଼େଇଲେ, ତାର ଭିଡିଓ ଭାଇରାଲ କଲେ, ତାଙ୍କ ନାଁରେ ମଧ୍ୟ କ୍ରିମିନାଲ ପ୍ରୋସିଡିଂ ହେଇପାରିବ, ଯଦି ଏ କଥା ପୁରୁଷମାନେ ଜାଣିଲେ ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ଗୋଟେ ଚାଲିଛି ଗୋଟେ ଫାର୍ସ ଯେ ରାସ୍ତାରେ ତାକୁ ଭିଡିଓ ସୁଟିଂ କରିବା, ତାକୁ ବାଡ଼େଇବା, ତାକୁ ଖୁଣ୍ଟିରେ ବାନ୍ଧିକି ବାଡ଼େଇବା, କାହାକୁ ଲଣ୍ଡା କରିବା ପୁରୁଷମାନଙ୍କୁ, ଏସବୁ ଜିନିଷ ଗୁଡିକ ଯୋଉ ହ୍ୟୁମିଲେସନ କରାଯାଉଛି ସୋସାଇଟି ଆଗରେ, ଏସବୁ ପନ୍ଥା ଏଥିପାଇଁ ଆପଣା ଯାଏ ଯେ ଅନ୍ୟ ଜଣେ ଅର୍ଥାତ ଅନ୍ୟ କେହି ଯୁବକ ଯଦି ଏଭଳି କିଛି କରୁଥାନ୍ତି ସେମାନେ ସଚେତନ ହୋଇଯିବେ, ଆଟଲିଷ୍ଟ କମ୍ ସେ କମ୍ ଯେ ଏଭଳି କାର୍ଯ୍ୟ କରିବା ପୂର୍ବରୁ 50 ଥର ଚିନ୍ତା କରିବେ। ଆଉ ଆପଣ ଯାହା କହୁଥିଲେ ଯେ ଏଠି କ'ଣ ଏଇଟା ପ୍ରି ପ୍ଲାନ୍ ଭିଡ଼ିଓ ବନାଯାଇଛି, ଯେ କେବଳ ଯେ ଯୁବତୀଙ୍କ ପରିବାର ପକ୍ଷରୁ ଏ ଭିଡ଼ିଓ ବନାଯାଇଛି ତା ତ କୁହାଯାଇ ନପାରେ, ହୁଏତ କେହି ଭିଡ଼ିଓ ବନାଇ ସୋସିଆଲ ମିଡ଼ିଆରେ ଏହାକୁ ଭାଇରାଲ କରିଥାଇ ପାରନ୍ତି, କିନ୍ତୁ ଆପଣ ଏକଥା ମଧ୍ୟ କହୁଥିଲେ ଯେ ଯୁବତୀଙ୍କ ପରିବାର ପକ୍ଷରୁ ଏହାକୁ ନେଇ ଅଭିଯୋଗ ହୋଇଥିଲା କି? ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଅନେକ ସମୟରେ ମୁଁ ଯାହା ପଚାରୁଥିଲି ଜୟଶ୍ରୀ ମ୍ୟାଡମ୍ ଆମ ସହିତ ଯୋଡ଼ି ଆଲୋଚନା ମଧ୍ୟ କରୁଥିଲେ, ଯେ ଅନେକ ସମୟରେ ଆମେ ଦେଖିଥାନ୍ତି ଯୁବତୀମାନେ ଭୟଭୀତ ହୋଇଯାଆନ୍ତି, ପରିବାର ଲୋକଙ୍କ ଆଗରେ ଆଲୋଚନା କରିପାରନ୍ତିନି, କହିପାରନ୍ତିନି, ଭୟଭୀତ ହୋଇଯାଆନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏ ଘଟଣାରେ ମଧ୍ୟ ସମାନ କଥା ଦେଖିବାକୁ ମିଳିଛି, ଯୁବତୀ ଜଣକ ଯାଇଛନ୍ତି ଘର ଲୋକଙ୍କୁ ଜଣାଇଛନ୍ତି, ତାପରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଏ ଯୋଉ ଆପଣ ଯୋଉ କଥା କହୁଛନ୍ତି ଯେ ଯୁବତୀ ମାନେ ଯୋଉ ଡରି ଯାଉଥିଲେ, ଯୁବତୀ ମାନେ ଆଗରୁ କହିପାରୁଥିଲେ, ସେ ସମୟ ଆଉ ନାହିଁ, ଏଇଟା ବର୍ତ୍ତମାନ ଆମେ 2020 କ୍ରସ୍ କରିଗଲାଣି, ଆମେ 21 ମସିହାରେ ଆସିକି ପହଞ୍ଚିଲାଣି। ତେଣୁ ଏ ସମୟରେ ଯେତେବେଳେ ପ୍ରତି ଲୋକଙ୍କ ହାତରେ ମୋବାଇଲର ବ୍ୟବସ୍ଥା ରହିଛି, ପ୍ରତି ଘରେ ସୋସିଆଲ ମିଡ଼ିଆର ବ୍ୟବସ୍ଥା ରହିଛି, ଯଦି ଭିଡ଼ିଓ ଭାଇରାଲ କରି ଦିଆଯାଇପାରୁଛି, ଏମିତି ଗୋଟିଏ ଗାଁ ଦେଖାନ୍ତୁ ଯୋଉ ଗାଁରେ ସ୍ମାର୍ଟଫୋନର ବ୍ୟବସ୍ଥା ନାହିଁ। ଏ ସମୟରେ ଯଦି ଆପଣ କହିବେ ଯୁବତୀ ଯିଏ କମେଣ୍ଟର ଶିକାର ହେଇ ଘରେ ଯାଇକି କହୁନି, ତା ସାଙ୍ଗସାଥିମାନଙ୍କୁ କହୁନି, ଗାଁରେ କହୁନି, ଏଇଟାକୁ ସହଜରେ ନା ମୁଁ ନା ଆପଣ ନା ଜନସାଧାରଣ ସହଜରେ ଗ୍ରହଣ କରିପାରିବେ ନାହିଁ। ଏଠି ମୁଁ ଆପଣଙ୍କୁ କହିରଖେ, ଯଦି କୌଣସି ପ୍ରକାର ଏଭଳି ଭାବରେ ଘଟଣା ଘଟୁଛି, ଯୁବତୀ ସାଇଲେଣ୍ଟ ହେଇକି ରହିଯାଉଛନ୍ତି, ଏହା ଏକ ମାନେ ସମ୍ପୂର୍ଣ୍ଣ ଡାହା ମିଛ। ଏଇଟା ହଉଛି ଏଇ ଯୋଉ ଘଟଣାଟା ଘଟିଛି, ଏଇଟା ହଉଛି ଗୋଟେ ପ୍ରି ପ୍ଲାନ୍ ଘଟଣା, ସ୍ୱତନ୍ତ୍ର ଭାବରେ ତାକୁ ରଖାଯାଇଛି, ତାକୁ ମାଡ଼ ମରାଯାଇଛି, ତାକୁ ଭୁଲ ମଗାଯାଇଛି, ତାର ଭିଡ଼ିଓ ରେକର୍ଡିଂ କରାଯାଇଛି, ତାକୁ ହ୍ୟୁମିଲେସନ୍ କରିବା ପାଇଁ, ତାକୁ ସୁଇସାଇଡ୍ କରିବା ପାଇଁ, ତାର ପରିବାରକୁ ବଦନାମ କରିବା ପାଇଁ, ଏହା ଏକ ଗୋଟେ ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ ପ୍ଲାଣ୍ଟ କରାଯାଇଛି, ଗୋଟେ ଷ୍ଟୋରି ଯୋଉଟାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଏବଂ ଦରକାର ନାହିଁ ଯଦି ସେ ପୁରୁଷଟି ଆତ୍ମହତ୍ୟା କରେ ତାହେଲେ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ରେ ଇଏ ସମ୍ପୂର୍ଣ୍ଣ ପରିବାର ବନ୍ଧା ହେଇକି ଭିତରେ ପଶିବ। ଆଜ୍ଞା, ତେବେ ବହୁତ ବହୁତ ଧନ୍ୟବାଦ ବେମକ ତ୍ରିପାଠୀ ଆମ ସହିତ, ପୁରୁଷ କମିଶନ ଆବାହକ ଆମ ସହିତ ଯୋଡ଼ି ହେଇଥିଲେ, ଯାହା ସେ କହୁଥିଲେ ଯେ ଉଭୟ ଯୁବକ ଏବଂ ଯୁବତୀଙ୍କୁ ଏଥିପ୍ରତି ଧ୍ୟାନ ଦେବା ଦରକାର, ଏବଂ କେବଳ ଯିଏ ଯୁବକ ନୁହନ୍ତି ଯୁବତୀମାନଙ୍କୁ ମଧ୍ୟ ଏଥିପ୍ରତି ଦାୟିତ୍ୱବାନ ହେବା ଦରକାର, ଯେ ଯେଉଁଭଳି ଭାବେ ସେ ସିଧାସଳଖ କହୁଥିଲେ ଯଦି ଆପଣ କମେଣ୍ଟର ଶିକାର ହେଉଛନ୍ତି ଘର ଲୋକଙ୍କୁ ଜଣାନ୍ତୁ, ପୋଲିସରେ କମ୍ପ୍ଲେନ୍ କରନ୍ତୁ, ଆଉ ଏଭଳି ଯଦି ଚିତ୍ରକୁ ସାମ୍ନା କରୁଛନ୍ତି, ଏଭଳି ଘଟଣାକୁ ସାମ୍ନା କରୁଛନ୍ତି, ଘର ଲୋକଙ୍କୁ ଜଣାନ୍ତୁ, ଆଲୋଚନା କରନ୍ତୁ, ଏଭଳି ଆଇନକୁ ହାତକୁ ନେବା ବିଲକୁଲ ବି ଯୁକ୍ତିଯୁକ୍ତ ନୁହେଁ। ତେବେ ଏହି ଘଟଣାରେ ପ୍ରକୃତରେ ଦାୟୀ କିଏ ଏବଂ ଯୁବକଙ୍କର ଭୁଲ ରହିଛି କି ଯୁବତୀଙ୍କର ଭୁଲ ରହିଛି ତାହା ମଧ୍ୟ ତଦନ୍ତ ସାପେକ୍ଷ ତଦନ୍ତ ପରେ ହୁଏତ ସ୍ପଷ୍ଟ ହୋଇପାରିବ, ଏବଂ ଯେହେତୁ ପୋଲିସ ମଧ୍ୟ ଉପସ୍ଥିତ ଅଛି, ହୁଏତ ପୋଲିସ ତଦନ୍ତ କରିବ, ଯିଏ ଦୋଷୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ତେବେ ସମୟ ସରିଛି, ଆମ ବିଗ୍ ବ୍ରେକିଂକୁ ଏଇଠି ରଖୁଛୁ, ନମସ୍କାର।